ମାନେ ଆଚରଣ ବିଧିକୁ ବିଜେଡ଼ି ଖୋଲାଖୋଲି ବିରୋଧ ମାନେ ଭାଓଲେଟ୍ ଉଲ୍ଲଙ୍ଘନ କରୁଛି। ଆଉ ଖାଲି ମାଷ୍ଟର ନୁହେଁ, ସବୁ ସରକାରୀ କର୍ମଚାରୀ ମାନେ ବି ଯେତେ ଖୋଲା ଦୁର୍ନୀତି ଏମାନେ କରିବାର ଲାଗି ଚାହୁଁଛନ୍, ଆଉ ଖୋଲା ଦୁର୍ନୀତି କଲେ କର କିନ୍ତୁ ବିଜେଡ଼ି ସରକାରକୁ ରଖ, ଏଇ ଚିନ୍ତାରେ ସେମାନେ ଅଛନ୍ତି ଆଉ ଏଇ ଚିନ୍ତାରେ ସେମାନେ କାମ କରୁଛନ୍ତି। ବାହୁବଳ ତିନିଟା ଜିନିଷ, ତାର ଅର୍ଥବଳ, ବାହୁବଳ, ସରକାରୀ କଳ, ଏ ତିନିଟା ଜିନିଷକୁ ଆୟୁଧ କରି ଇଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛି। ଧାମନଗର ପରେ, ଧାମନଗର ପରାଜୟ ପରେ ବିଜେଡ଼ି ପୁରା ସମସ୍ତଙ୍କୁ ଲଗେଇ ଦେଇଛି, ଆଗାମୀ ଦିନରେ ଆପଣ ଭାବୁଛନ୍ତି ସ୍ୱଚ୍ଛ ନିର୍ବାଚନ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱଚ୍ଛ ନିର୍ବାଚନ ହେବ ମୋତେ ଆଶା ଲାଗେ ନାହିଁ, କିନ୍ତୁ ତାଙ୍କର ସବୁ ପ୍ରକାର କଳକୌଶଳକୁ ଆମେ ମାନେ ବିଫଳ କରିବାର ଲାଗି ଆମ ଆମ ଯୋଜନା କରିଛୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00।